ଦ୍ରୁତ ଜନସଂଖ୍ୟା ବୃଦ୍ଧି ଦେଶର ସୀମିତ ସମ୍ବଳକୁ ସଙ୍କୁଚିତ କରୁଛି। ଅନେକ ପରିବାରରେ ଲୋକେ ଦୁଇରୁ ଅଧିକ ସନ୍ତାନ ଜନ୍ମ ଦେଇ ଦେଶର ଜନସଂଖ୍ୟାକୁ ଦ୍ରୁତ ବୃଦ୍ଧିରେ ସହାୟକ ହେଉଛନ୍ତି, ଫଳରେ ଦେଶ ଏକ ଅସ୍ୱାଭାବିକ ଅବସ୍ଥାରେ ପହଞ୍ଚିଲାଣି। ଏହାକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ବଶସ୍ତ କୁମାର ରାଉତଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ଫାଉଣ୍ଡେସନ ସଭାପତି ପବିତ୍ର ପରିଡ଼ା, ବିଜେପି ନଗରପାଳ ସଭାପତି ଦିଲୀପ ଦାସ, ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଉମିଳା ସେଠୀ, ବିଜୟ କୁମାର ନାୟକ, ଜ୍ଞାନଗଙ୍ଗା ପ୍ରଧାନ ଦାବିପତ୍ର ପ୍ରଦାନ କରିଛନ୍ତି। ଜନସଂଖ୍ୟା ସମାଧାନ ଫାଉଣ୍ଡେସନର କହିବା କଥା ହେଲା କି ଭାରତରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଆମେ ଦୁଇ ଓ ଆମର ଦୁଇ ସନ୍ତାନ ଆଇନ ପ୍ରଣୟନ କରାଯାଉ। ଯେଉଁମାନେ ଏହି ଆଇନକୁ ଅବମାନନା କରିବେ ସେମାନଙ୍କ ପରିବାରକୁ ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉ। ଏହି ନିୟମକୁ କଡ଼ାକଡ଼ି କରାଗଲେ ଦେଶରେ ଦ୍ରୁତ ଜନସଂଖ୍ୟାକୁ ନିୟନ୍ତ୍ରଣ କରାଯିବା ସହିତ ଦେଶର ସମସ୍ତ ସମ୍ବଳର ସୁବିନିଯୋଗ ହୋଇପାରିବ ବୋଲି ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ସଭାପତି ପବିତ୍ର ପରିଡ଼ା ନିଜର ପ୍ରତିକ୍ରିୟାରେ କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫା। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ଶେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଅଲଫା।